ବାପାଙ୍କ ଉପରକୁ ହାତ ଉଠେଇଲା ପୁଅ। ଯେଉଁ ବାପା ନିଜ ରକ୍ତକୁ ପାଣି କରି ପୁଅକୁ ବଡ଼ କଲେ, ଆଜି ସେଇ ପୁଅ ବଡ଼ ହୋଇଗଲା ପରେ ନିଜ ବାପା ଉପରକୁ ହାତ ଉଠେଇବାକୁ ପଛାଉ ନାହିଁ। ଏଭଳି ପୁଅକୁ ଆପଣମାନେ କ'ଣ କହିବେ? ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ରକ୍ତ ନିଶ୍ଚିତ ଗରମ ହୋଇଯିବ। ଜଣେ ପୁଅ ଏତେ ନିଷ୍ଠୁର କିପରି ହୋଇପାରେ? ଯିଏ ଆମକୁ ଚାଲିବା ଶିଖେଇଛି, ଆଜି ତାକୁ ମାଡ଼ ମାରିବାକୁ ଏ ପୁଅର ହାତ ଧରୁନି। ଏ ପୁଅକୁ ଆପଣମାନେ କ'ଣ କହିବେ? ଏଭଳି ସନ୍ତାନକୁ ସମାଜରେ କି ପ୍ରକାର ଦଣ୍ଡ ମିଳିବା ଉଚିତ? କମେଣ୍ଟରେ ନିଶ୍ଚିତ ଜଣାଇବେ। ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତିକି କୌଣସି ପୁଅ ନିଜ ପିତା ମାତାଙ୍କ ସହ ଏମିତି ବ୍ୟବହାର କରିବା ପାଇଁ ଡରିବେ। ଆଉ ଆପଣଙ୍କ ମତରେ ଯେଉଁ ବାପା ନିଜ ପେଟକୁ କାଟି ପିଲାମାନଙ୍କୁ ମଣିଷ କରିଥାଏ, ଏଡ଼ିଟିଏରୁ ଏଡ଼ଟିଏ କରିଥାଏ, ଛୋଟରୁ ବଡ଼ କରିଥାଏ, ସେଇ ବ୍ୟକ୍ତି ଯେତେବେଳେ ମୁଣ୍ଡକୁ ହାତ ପାଇଯାଏ, ସେଇ ପିଲା ଯେତେବେଳେ ମୁଣ୍ଡକୁ ହାତ ପାଇଯାଏ, ବାପାଙ୍କ ଉପରକୁ ହାତ ଉଠେଇବାକୁ ପସ୍ତାଏ। ଏ ଭିଡ଼ିଓଟା ଆପଣ ଦେଖିଲେ ନିଶ୍ଚିତ ଜାଣିପାରିବେ। ଏଇ ପ୍ରକାର ଛୁଆଙ୍କୁ କୋଉ ଭଳି ଭାବେ କୋଉ ପ୍ରକାର ଦଣ୍ଡ ଦିଆଯିବ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। କାରଣ ଏଇଭଳି ପିଲାର ଉତ୍ପାତ ଯଦି ବଢିଯାଏ, ତାହେଲେ ପିତାମାତାଙ୍କର ଆଖିର ଲୁହ କେବେ ବି ସରିବ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ।